କାଲି ଆମେ କାଲିଠାରୁ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଯେଉଁ ଆମର ରଙ୍ଗରାଜପୁର ଖାଣ୍ଟୁଆଡ଼ିଆ ଗାଁକୁ ଯେଉଁ ବଦନାମ କରାଯାଉଛି, ଯେ ଯେଉଁ ଆମର ରାଜେଶ ଭୋଇ ଓରଫ କାଳିଆ, ଯିଏ ଜଣେ ନିୟମିତ ଅପରାଧୀ, ତାର ଯେଉଁ ବିଭିନ୍ନ ପ୍ରକାର ଥାନାରେ ତାର ବହୁତ ଗୁଡ଼ିଏ ଅପରାଧ ଅଛି, ସେ ଯେଉଁ ରଙ୍ଗରାଜପୁର ଲୋକଙ୍କ ନାଁରେ କି ଆମର ନେତା ଯିଏ ତାପସ ରାୟ ନାଁରେ ଯେଉଁ ଅପରାଧିକ ମାମଲା ଥାନାରେ ଦାୟର କରିଛି, ତାର ଗାଡ଼ି ଭଙ୍ଗା କେସ୍, ସେ ଟୋଟାଲ ମିଥ୍ୟା ଭିତ୍ତିହୀନ। ସେ ଜଣେ ନିୟମିତ ଅପରାଧୀ ଅଟନ୍ତି। ଯେଉଁ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଛି, ସେ ଯେଉଁ କହୁଛି, ନିଜକୁ କହୁଛି ଯେ ମୁଁ ବିଜେଡ଼ି ଦଳ ଜଣେ ନେତା କର୍ମୀ, ବିଜେଡ଼ି ଦଳ ରହିକି ବିଜେପି ପାଇଁ ସାଲିସ କରିଛି, ତେଣୁ ଯେଉଁ ନିର୍ବାଚନ ଗଣତି ଯେଉଁ 2 ଦିନ ବାକି ରହିଲା, ପରାଜୟ ଭୟରେ ସେ ରାଜନୈତିକ ଆକ୍ରୋଶ ରଖି ଯେଉଁ ଆମ ନେତାକୁ ବଦନାମ କରିଛି, ତେଣୁ ଏ ବାବଦରେ ଆମେ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହେଇଛୁ। ତେଣୁ ଆମେ ଥାନା ଅଧିକାରୀ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛୁ, ସେ ନିଶ୍ଚିତ ତଦନ୍ତ କରି ମାନେ ଅପରାଧୀକୁ ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରିବେ। ଗତ ବୁଧବାର ଦିନ ଏକ ଅଷ୍ଟପ୍ରହରୀ କୀର୍ତ୍ତନରେ ଆମେ ଯାଇଥିଲୁ, ଆମ ପଞ୍ଚାୟତର ଯୁବ ସମାଜସେବୀ ତାପସ ରାୟ ଏବଂ ନିରଞ୍ଜନ ମଲ୍ଲିକ ଅନ୍ୟ ସହଯୋଗୀ ଯାଇଥିଲେ। ସେଠୁ ଫେରିଲା ବେଳେ ଆମ ଗ୍ରାମରେ ଜଗବନ୍ଧୁ ମାଳିକ କଜର ନାମଧାରୀ ବ୍ୟକ୍ତି ଅଶ୍ଳୀଳ ଭାବରେ ଗାଳିଗୁଲଜ କଲେ। ଆମେ ପ୍ରତିବାଦ କରିବାରୁ ସେ ମୋତେ ମରଣାନ୍ତକ ଆକ୍ରମଣ କଲେ। ତାପରେ ମୁଁ ଥାନାରେ ଦ୍ୱାରସ୍ଥ ହୋଇଛି। ଦ୍ୱାରସ୍ଥ ହେଲା ପରେ ଏଥିରୁ ବଞ୍ଚିବା ପାଇଁ 2 ଦିନ ହେଲା ସୋସିଆଲ ମିଡ଼ିଆରେ କଲେଇ ପଞ୍ଚାୟତର ଯୁବ ସମାଜସେବୀ ତାପସ ରାୟ ପପୁ ପାଣି ନାଁରେ ମିଥ୍ୟା ଆରୋପ ଲଗାଇ ବିଭିନ୍ନ ପ୍ରକାର ନିନ୍ଦା କରି ଏବଂ ଥାନାରେ ତାଙ୍କ ନାଁରେ ମଧ୍ୟ FIR ଦାଏର କରିଛନ୍ତି। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଗ୍ରାମବାସୀ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଏହାର ଉଚ୍ଚତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାରେ ଆମେ ଚିର ଉପକୃତ ହେବୁ। ଓଡ଼ିଶାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ପ୍ରାୟ ସବୁ ଜାଗାରେ ଚାଲିଛି, ଏବଂ ବିଶେଷ କରି କଲେଇ ଗ୍ରାମ ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ଥିଲା ଏବଂ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ନିର୍ବାଚନ ଶେଷ ହୋଇଛି। କିନ୍ତୁ ନିର୍ବାଚନ ପରେ କିଛି ଆମର ବିଜୁ ଜନତା ଦଳର ବିରୋଧୀ ଗୋଷ୍ଠୀ ସେମାନେ ବିଜେପି ସହିତ ମିଶି ବିଭିନ୍ନ ପ୍ରକାରର କମେଣ୍ଟ ମାରିବା, ଆମର କର୍ମୀମାନଙ୍କୁ ତାତ୍ସଲ୍ୟ କରି ଉପହାସ କରି ବିଭିନ୍ନ ପ୍ରକାର କୁଶାରଟନା କରିବା ଏବଂ ଆମର କର୍ମୀମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା ଆରମ୍ଭ କରିଛନ୍ତି। ସେମାନେ ବିଶେଷ କରି ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି, ତେଣୁ ବିଭିନ୍ନ ପ୍ରକାର ଗଣ୍ଡଗୋଳ ମଧ୍ୟ ସୃଷ୍ଟି କରୁଛନ୍ତି। ଗତ 23 ତାରିଖରେ ଆମର ପାଖ ପଡ଼ୋଶୀ ଗ୍ରାମ କଣ୍ଟାପଡ଼ାରେ ଏହି ପ୍ରକାର ଗୋଟେ ଗଣ୍ଡଗୋଳ ହୋଇଥିଲା ଏବଂ ଏହି ଗଣ୍ଡଗୋଳକୁ ନେଇ ଆମର କିଛି ସକ୍ରିୟ କର୍ମୀ ସେ ମଧ୍ୟ ଥାନାରେ FIR ଦେଇଛନ୍ତି ଏବଂ ତାପରେ ପରେ ସେମାନେ ସେହି କେସ୍ରୁ ମୁକ୍ତ ହେବା ପାଇଁ ଆମ କର୍ମୀଙ୍କ ନାଁରେ ବିଭିନ୍ନ ପ୍ରକାରର ବଦନାମ କରିବା। ଆମର ଯିଏ ଯୁବ ନେତା ଇଞ୍ଜିନିୟର ତାପସ କୁମାର ରାୟ, ସ୍ୱର୍ଗତ ସୁରେନ୍ଦ୍ର କୁମାର ରାୟଙ୍କର ସୁପୁତ୍ର, ତାଙ୍କ ନାମରେ ବଦନାମ କରିବା ଏବଂ ଆମମାନଙ୍କୁ ଧମକ ଚମକ ଦେବା ଇତ୍ୟାଦି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ସେଇ ଯେଉଁ ଆମ ତରଫରୁ ଯେଉଁ କର୍ମୀମାନେ FIR ଦେଇଛନ୍ତି, ସେଥିରୁ ମୁକ୍ତ ହେବା ପାଇଁ, ସେଥିରୁ ରକ୍ଷା ପାଇବା ପାଇଁ ସେ ଆମ ନାଁରେ ମିଛରେ ଗୋଟେ ମକଦ୍ଦମା ଆରମ୍ଭ କରିବା ପାଇଁ ନିଜେ ନିଜେ ଏସବୁ ପ୍ରକାର କରିକର୍ମା କାମ କରିଛନ୍ତି। ତେଣୁ ପୁଲିସ ତଦନ୍ତ କ'ଣ ଚାହୁଁଛନ୍ତି ଆପଣ? ନିରପେକ୍ଷ ତଦନ୍ତ ହେବା ଉଚିତ ଏବଂ ପ୍ରକୃତ ଉପଯୁକ୍ତ ଦୋଷୀକୁ ଦଣ୍ଡ ପାଇବା ଉଚିତ।